ଶତ୍ରୁ ବନେଇବା ପାଇଁ ଲଢ଼େଇ କରିବା କ'ଣ ଦରକାର? ବାସ୍ ଟିକେ ଉପରକୁ ଉଠିଯାଅ, ଶତ୍ରୁ ଆପେ ଆପେ ତିଆରି ହୋଇଯିବେ। କେହି ଆଜି ବଦଳି ଯାଇଛି, ଆଉ କେହି କାଲି ବଦଳି ଯିବେ। ଏଠି ବଦଳିବା ସମସ୍ତଙ୍କ ପ୍ରକୃତି, ବିଶ୍ୱାସ କର, ଏଠି ସମସ୍ତେ ବଦଳି ଯାଆନ୍ତି। କେବେ କେବେ କେହି ନିଜର ମଣିଷ କିଛି ଏମିତି ଶବ୍ଦ କହିଦିଏ ଯାହା ଛୁଞ୍ଚି ମୁନ ଠାରୁ ଆହୁରି ମୁନିଆ ହୋଇଥାଏ। ସେହି ଶବ୍ଦ କାନରେ ପଶି ହୃଦୟ ଚିରିଦିଏ। କହୁଥିବା ମଣିଷ କେବଳ କଥା କଥାରେ ବହୁତ କଥା କହିଦିଏ, ଏବେ ତାହା ହୋଇପାରେ ନାହିଁ ଯାହା ସିଏ ନିଜେ କହୁଥାଏ। କହିବାକୁ ପଇସା ପଡ଼େ ନାହିଁ, ସେଥିପାଇଁ ଏଠି ସମସ୍ତେ ଫ୍ରିରେ ଜ୍ଞାନ ବାଣ୍ଟନ୍ତି। ସେଥିପାଇଁ କଥାରେ ଅଛି, ନିନ୍ଦା କରୁଥିବା ବ୍ୟକ୍ତି ସଜ୍ଜନଙ୍କର ବି ନିନ୍ଦା କରିଦିଏ, କିନ୍ତୁ ନିଜେ କେବେ ସଜ୍ଜନ ହୋଇପାରେ ନାହିଁ। କ୍ରୋଧ, ଲୋଭ, ଈର୍ଷା ଆଉ ଘୃଣା, ଏଇସବୁ ସ୍ଲୋ ପଏଜନ୍ ଯାହାକୁ ଆମେ ନିଜେ ପିଏ, କିନ୍ତୁ ଭାବେ ଆଉ କେହି ମରିବ। ଆଜିକାଲି ପୁଅମାନଙ୍କ ପ୍ରେମର ସ୍ୱାଦ ବି ଅଲଗା। ଯେବେ ଶରୀରର ସବୁ ଭୋକ ମେଣ୍ଟିଯାଏ ସେତେବେଳେ ପ୍ରେମରେ ଆଉ ମିଠା ଦେଖାଯାଏ ନାହିଁ। ପ୍ରେମ ବୋଝ ଲାଗିବାକୁ ଲାଗେ, ଆଉ ପୁରୁଷ ସମ୍ପର୍କରେ ଇଜ୍ଜତ ଖୋଜିବାକୁ ଲାଗେ। ସୁନ୍ଦର ଲାଗୁଥିବା କଣ୍ଠସ୍ୱର ବୋର୍ କରିବାକୁ ଲାଗେ। ପୂର୍ବଶୀ ମେନକା ଭଳି ଅପ୍ସରୀ ଦେଖାଯାଉଥିବା ଝିଅ ଆଖିକୁ ଅସୁନ୍ଦର ଲାଗେ। ସେଥିପାଇଁ ଝିଅମାନେ ଭାବିଛନ୍ତି ଆଗକୁ ଗୋଡ଼ ବଢ଼ାଅ। ଜାଣିଛି ସବୁ ପୁଅ ସମାନ ନୁହନ୍ତି, କିନ୍ତୁ କିଛି ପୁଅ ସମ୍ପୂର୍ଣ୍ଣ ପୁରୁଷ ଜାତିକୁ ନିନ୍ଦିତ କରନ୍ତି। କୁହନ୍ତି ଖୋଜିଲେ ଭଗବାନ ବି ମିଳିଯାଆନ୍ତି। ମଣିଷ ସବୁ ଖୋଜିକି ପାଇପାରେ, କିନ୍ତୁ ନିଜର ଭୁଲକୁ ଖୋଜିକି ପାଇପାରେ ନା। ଜୀବନର ସଂଘର୍ଷକୁ ଏକା ଲଢ଼ିବା ଶିଖ, ନିଜେ ନିଜକୁ ପ୍ରେରଣା ଦିଅ, ନିଜେ ନିଜର ସାହସ ହୁଅ, ନିଜେ ନିଜକୁ ଦୁଃଖରେ ସମ୍ଭାଳିବା ଶିଖ। ମନେ ରଖ, ସମସ୍ତେ ଏଠି ମାଗଣା ଜ୍ଞାନ ଆଉ ଉପଦେଶ ଦିଅନ୍ତି, କିନ୍ତୁ ସାଥିରେ କେହି ରୁହନ୍ତି ନାହିଁ। ମନେ ରଖ, ଏହି ଚାରୋଟି ବ୍ୟକ୍ତି ସହ କେବେ ବି ବିବାଦ କରିବ ନାହିଁ, ଗୁରୁ, ବାପା, ପାଗଳ ଏବଂ ମୂର୍ଖ। ଯିଏ ସବୁ ସହିଯାଏ ତୁମେ ନ ଖାଇବା ପର୍ଯ୍ୟନ୍ତ ସିଏ ଅପେକ୍ଷା କରିଥାଏ, ତୁମେ ନ ଶୋଇବା ପର୍ଯ୍ୟନ୍ତ ସିଏ ବି ଶୋଇନଥାଏ। ସିଏ ବି ଜଣେ କାହାର ଝିଅ, ଯିଏ ତୁମର ମା, ଯିଏ ତୁମ ଖୁସିକୁ ଆଖିରେ ରଖି ତୁମ ସହ ବିଛଣାରେ ଶୁଏ। ସିଏ ବି କାହାର ଝିଅ, ଯିଏ ତୁମର ସ୍ତ୍ରୀ, ଯିଏ ତୁମର ମୁଣ୍ଡର ବୋଝ ନ ହୋଇ ଆଉ କାହା ଘରେ ବୋହୂ ହୋଇଯାଏ। ସିଏ ବି ଗୋଟିଏ ଝିଅ, ଯିଏ ତୁମ ଗେଲି ଅଲି ଅଳି ଭଉଣୀ। ତେବେ ରାସ୍ତାରେ ଯାଉଥିବା ଝିଅ ମାଲ କିପରି ହୋଇପାରିଲା? କାହା ଉପରେ ରାଗିଲେ ସିଏ ମୁହଁରୁ ବାହାରୁଥିବା ଅପଶବ୍ଦ ବା ଗାଳି କିପରି ହୋଇପାରିଲା? ଶୀତ ଦିନର କୁହୁଡ଼ି ଗୋଟିଏ କଥା ନିଶ୍ଚୟ ଶିଖେଇ ଦିଏ, ଯଦି ଆଗକୁ କିଛି ଦେଖାଯାଉନଥାଏ ତେବେ ଧୀରେ ଧୀରେ ପାଦ ପକେଇ ଆଗକୁ ବଢ଼ନ୍ତୁ, ରାସ୍ତା ଆପେ ଆପେ ଖୋଲିଯିବ। ସାହାଯ୍ୟ ଏକ ଏପରି ଭାଷା ଯାହାକୁ ଜଣେ ବଧିର ଶୁଣିପାରେ, ଆଉ ଜଣେ ଅନ୍ଧ ଦେଖିପାରେ। ସେଥିପାଇଁ ସୁଯୋଗ ମିଳିଲେ ଦୁଃଖୀ ତଥା ଅସୁବିଧାରେ ଥିବା ମଣିଷକୁ ନିଶ୍ଚୟ ସାହାଯ୍ୟ କରନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏହିଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ।